হাই হ্যালো নমস্তে বলের তরফে সমস্তে জয় জগন্নাথ। দেখন্তু আজি আমি মাছ মার্কেট যাচ্ছু, ডেলি তো মো সাঙ্গ মাছ মার্কেট যায় মাছ নেই আসে। আজি মু যাচ্ছি মাছ মার্কেটে, মাছ মার্কেট কেবে যাই নাই, আজি মু মাছ মার্কেট যাবার থিলা। আজি রবিবার আছে মাছ মার্কেট, মু আজি দেখিনি কেতে বড় মাছ মার্কেট কোথিলা, বহুত মাছ মার্কেট বড় আছে, আপন মানুকু বি দেখেইবি সেটি যাইকি। দেখন্তু এবে সকাল 5:30টা হাইছি, ଏ ସାଙ୍ଗ ମୋର ମୁଁ ଯାଉଛି 3 ଜଣ। ଦେଖନ୍ତୁ ମୁଁ ଯାଇ ପହଞ୍ଚିକି ଆପଣଙ୍କୁ ଦେଖେଇବି କେଡ଼ଗଡ଼ ମାଛ ମାର୍କେଟ। ଦେଖ ଆମେ ମାଛ ମାର୍କେଟରେ ପହଞ୍ଚିଗଲୁ, ଦେଖନ୍ତୁ କେଡ଼େ କେଡ଼େ ଚୁଙ୍ଗୁଡ଼ି, ଦେଖନ୍ତୁ ବଡ଼ ବଡ଼ ଚୁଙ୍ଗୁଡ଼ି। ଏବେ ଦେଖନ୍ତୁ କେତେ କେତେ ମାଛ, ନାଲି ବରି ମାଛ। ଏ ମାଛ କେତେ ଟଙ୍କା ଅଛି ଭାଇ? ମାଛ କେତେ ନା ରେଟ୍? 10 ରୁପିଆ, 200 ଟଙ୍କା କିଲୋ କହୁଛି। ଆମର ଗାଁରେ କିଲୋ 160-170 ମିଳିଯିବ। ଦେଖନ୍ତୁ ଏଇ ମାଛ କାଣ୍ଟ ମାଛ, ଦେଖନ୍ତୁ ପାମ୍ପଲେଟ୍ ଟାଇପ୍ର ଏଇ କଙ୍କଡ଼ା କେତେ ଦେଖନ୍ତୁ। ପୁଛ ତୁମେ ପୁଛ କେତେ ଏଇ ମାଛ କେତେ ନା? 150 କେଡ଼େ କେଡ଼େ ମାଛ, ବାପରେ ଇଏ କ'ଣ ସାପ ଭଳିଆ ହେଇଛି। ପେଟ ଦେଖା ମାଛି କା ପେଟ ଆମେ ମାଛ ମାର୍କେଟରେ ବୁଲୁଛୁ। ଦେଶୀ ଖାଉ ଦେଶୀ ସ୍ପିଡ଼ି ବଡ଼ ମାର୍କେଟ ଅଛି, ବହୁତ ବଡ଼ ମାର୍କେଟ ଅଛି। ଛୋଟ ଛୋଟ ମାର୍କେଟ ମାଛ, ବଡ଼ ମାଛ ପୁରା ଭିଡ଼ ଅଛି, ପ୍ରବଳ ଭିଡ଼ ଅଛି। ଆଜି ଟିକେ ଏତେ ଦୋକାନ ଆସିନାହିଁ, ଆଜି ଟିକେ କମ୍ ଦୋକାନ ଅଛି। ବହୁତ ବଡ଼ ମାର୍କେଟ ଅଛି, ପ୍ରବଳ ଭିଡ଼ ବି ଅଛି, ଖାଲି ପାଣି ଏଠି କିଣା ସରିଗଲା। ଦେଖନ୍ତୁ ଆଉ ମାର୍କେଟରେ ଆଜି ମାଛ କମ୍ ଅଛି, କାହିଁକିନା କାଲି ସନ୍ଡେ ଥିଲା, କାଲି ପ୍ରବଳ ଭିଡ଼ ଥିଲା, ଆଜି କମ୍ ଅଛି। ଦେଖନ୍ତୁ ଆମର ମାଛ କିଣା ହେଇଗଲା। ମୁଁ ରୁମ୍ରେ ଆସି ପହଞ୍ଚିଗଲି, ଦେଖନ୍ତୁ ମୁଁ ମାଛ କେମିତି ସଜେଇ ଦେଇ, ଦେଖନ୍ତୁ ମାଛ ସଜେଇ ରଖିଦେଇଛି, ତାକୁ ମାଛକୁ ମୁଁ କରି କାଟିବି। ଆମେ ତ ସବୁବେଳେ ରୋହି ମାଛ ଖାଉଛୁ, ଆଜି ମୁଁ ଦେଖନ୍ତୁ କାଣ୍ଟ ମାଛ ଆଣିଛି। ଏଇଟାକୁ ଆମର ତ ସେପଟରେ କହନ୍ତି ଜଗତସିଂହପୁର କାଣ୍ଟ ମାଛ କହନ୍ତି, ଆପଣମାନେ କ'ଣ ମାଛ କହନ୍ତି ଆମେ ଜାଣିନୁ, ମୋତେ କମେଣ୍ଟରେ କହିବେ ଆପଣମାନେ କି ମାଛ କହନ୍ତି। ଦେଖନ୍ତୁ ମାଛ ନିଆହେଇଛି, ମୁଁ ବର୍ତ୍ତମାନ କାଟିବି, ସମସ୍ତେ ଏପର୍ଯ୍ୟନ୍ତ ଶୋଇଛନ୍ତି। ଆମେ ପହଞ୍ଚିବି, କାଟିଦେଉଛି ପଳେଇବ, ସେଥିପାଇଁ କାଟିଦେବୁ ଜଲ୍ଦି ଜଲ୍ଦି। ଦେଖନ୍ତୁ ଗୋଟା ଖାଇବାର ଅଛି, ସେଥିପାଇଁ ମୁଁ ଏମିତି କାଟୁଛି। ସଫା ହେଇଗଲା, ଆଜି ମାଛ ପୁରା ଝୋଳ ହବ, କାଣ୍ଟ ମାଛ, ଗୋଟା ମାଛ, ମୁଣ୍ଡ ଖାଇବା, ତରକାରୀ ବି ଖାଇବା, ମାଛ ତରକାରୀ ଖାଇବା। ଆଦିରେ ଏ ମାଛରେ ଗୋଟାଏ କଣ୍ଟା ଥାଏ, ଆପଣମାନେ ବି ଜାଣିଥିବେ,
ମାଛଟା ଖାଇବା ପାଇଁ ବି ଭଲ ଲାଗେ। ମାଉସିଆ ମାଛ ମାଛଟା ବହୁତ ଭଲ ଲାଗେ। ରୋହି ମାଛ ସବୁ ମାଛଠାରୁ ଏ ମାଛ ମୋତେ ବହୁତ ଭଲ ଲାଗେ ଖାଇବା ପାଇଁ। ତ କିନ୍ତୁ କଣ୍ଟା ଅଧିକା ନଥାଏ, କଣ୍ଟା କମ୍ ଥାଏ, ସେଥିପାଇଁ ଏ ମାଛଟା ମୋତେ ଖାଇବାକୁ ଭଲ ଲାଗେ। ଦେଖନ୍ତୁ କେମିତି କାଟିକି ସଫା କରିଦେଉ ତା ଭିତରେ, ଦେଖନ୍ତୁ ଅନ୍ କରିଦିଅ। ଦେଖନ୍ତୁ ଆମେ ଆଜି 5 ଜଣ ଖାଇବାର ଅଛି, ସେଥିପାଇଁ ମୁଁ ଆଜି କିଲେ ଚାଉଳ ରୋଷେଇ କରିଛି। ଏଠି ତରକାରୀ ବି ମୋର ରେଡ଼ି ହେଇଗଲାଣି, ଫୁଟିଲାଇ ତରକାରୀ। ଏବେ ମୁଁ ମାଛ ପକେଇବି, ମାଛ ମୁଁ ଅଲରେଡ଼ି ଭାଜିକି ରଖିଛି, ଆପଣଙ୍କୁ ବି କହିଛି। ମାଛ ପାଇଁ ଯାଇଥିଲି ମାର୍କେଟ, ବଡ଼ ମାର୍କେଟ ଥିଲା, ମାଛ ଆଣିଥିଲି ଆଜି କାଣ୍ଟ ମାଛ। ଆମର ଜଗତସିଂହପୁରରେ କହନ୍ତି କାଣ୍ଟ ମାଛକୁ, ଅଲଗା ଡିଷ୍ଟ୍ରିକ୍ଟରେ କ'ଣ କ'ଣ କହନ୍ତି ମୁଁ ଜାଣିନି, କିନ୍ତୁ ଆମ ଜଗତସିଂହପୁରରେ କହନ୍ତି କାଣ୍ଟ ମାଛ। ଦେଖନ୍ତୁ ମୋର ଏଠି ତରକାରୀ ଫୁଟି ଆସିଲା। ଆଜି ଆମେ ପତଳା ଝୋଳ ଖାଇବାର ଅଛି, ଆମେ ଆଜି 5 ଜଣ ଅଛୁ। ସବୁବେଳେ ଆମେ 2 ଜଣ ଥାଉ, 3 ଜଣ ଥାଉ, ଆଜି ଆମେ 5 ଜଣ ଅଛୁ। ସେଥିପାଇଁ ଆମେ ଟିକେ ପତଳା ଗ୍ରେଭି କରିବୁ, ଆଜି ପତଳା ଝୋଳ ଟିକେ କରି ଖାଇବୁ। ମାଛ ବି ଭଲ ମାଛଟା, ଆଜି ମାଛରେ କଣ୍ଟା ନାହିଁ। ଏବେ ତରକାରୀ ଫୁଟି ସାରିଲାଇ, ଆମର ଏବେ ମାଛ ପଡ଼ିବ, ତରକାରୀ ହେଇ ଆସିଲାଇ, ମାଛ ଭାଜିକି ରଖିଥିଲି, ଏବେ ମାଛ ପକେଇଦେବା। ଅଧିକା ଫୁଟେଇବାନି ତରକାରୀ, ଆମେ 5 ଜଣ ଖାଇବାର ଅଛି, ଝୋଳ ଶୁଖିଯିବ, ସେଥିପାଇଁ ଆମେ ମାଛ ପକେଇଦେବା। ମାଛ ଅଲରେଡ଼ି ଫୁଟିକିରି ଅଛି ଝୋଳ, ମାଛ ଖାଲି ପଡ଼ିବ, ତରକାରୀ ଓହ୍ଲା ହେବ। ଆପଣମାନେ ଜାଣିଥିବେ କେମିତି ରୋଷେଇ ହୁଏ, ସେଇଭଳିଆ ଇଏରେ ମୁଁ ରୋଷେଇ କରୁଛି। ଦେଖନ୍ତୁ ଆଉ କିଛି ସମୟ ପରେ ମାଛ ତରକାରୀ ହେଇଯିବ, ଆମେ ସାଙ୍ଗ ହୋଇ ସମସ୍ତେ ଖାଇବୁ। ଆପଣମାନେ ଦେଖନ୍ତୁ ଆମେ ମାଛ ପକେଇ ତାକୁ ତରକାରୀ ଆମର ଫୁଟି ଆସିଲା, ଆମେ ମାଛ ପକେଇ ଦେଇଛୁ। ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଲେ ସେୟାର କରେ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରଖୁଛି, ବାଏ ବାଏ, ନମସ୍କାର।